ଯୀଶୁଙ୍କର ଅନ୍ୟ ଏକ ନାମ କ'ଣ ଥିଲା? ଉତ୍ତରଟି ହେଲା ଲେବି। ମାର୍କୋଙ୍କୁ ଉପନାମ କ'ଣ ପ୍ରାପ୍ତ ହୋଇଥିଲା? ଉତ୍ତରଟି ହେଲା ଜହନ। ମାଥିଉ ପୁସ୍ତକରେ କେତୋଟି ଅଧ୍ୟାୟ ଅଛି? ଉତ୍ତରଟି ହେଲା 28ଟି। କେଉଁ ଭାବବାଦୀଙ୍କର ଭାବବାଣୀକୁ ମାର୍କ ତାଙ୍କ ଲିଖିତ ସୁସମାଚାରରେ ପ୍ରଥମେ ଲେଖିଛନ୍ତି? ଉତ୍ତରଟି ହେଲା ଯିଶାୟ। ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀରେ କେଉଁ 2 ଜଣ ପ୍ରଧାନ ଥିଲେ? ଉତ୍ତରଟି ହେଲା ଅବ୍ରାହମ ଓ ଦାଉଦ। କିଏ ପ୍ରାନ୍ତରରେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିଥିଲେ? ଉତ୍ତରଟି ହେଲା ବାପ୍ତିଜକ ଜହନ। ଯୀଶୁଙ୍କ ସମ୍ବନ୍ଧରେ ଜନରବ କେଉଁ ସ୍ଥାନ ପର୍ଯ୍ୟନ୍ତ ବ୍ୟାପିଗଲା? ଉତ୍ତରଟି ହେଲା ସମୁଦାୟ ସୁରିଆ। ସୁସମାଚାର ମଧ୍ୟରେ ସବୁଠାରୁ ସାନ ସୁସମାଚାର ପୁସ୍ତକଟିର ନାମ କ'ଣ? ଉତ୍ତରଟି ହେଲା ମାର୍କ। ନୂତନ ନିୟମର ମାଥିଉ ଲିଖିତ ସୁସମାଚାରରେ ପବିତ୍ର ଆତ୍ମାଙ୍କ ପ୍ରଥମ କାର୍ଯ୍ୟ କ'ଣ ଥିଲା? ଉତ୍ତରଟି ହେଲା ପବିତ୍ର ଆତ୍ମାଙ୍କ କର୍ତ୍ତୃକ ମରିୟମ ଗର୍ଭବତୀ ହେବା। ଯୀଶୁ ପ୍ରାନ୍ତରରେ କେଉଁମାନଙ୍କ ସହିତ ରହିଥିଲେ? ଉତ୍ତରଟି ହେଲା ବନ୍ୟ ପଶୁମାନଙ୍କ ସହିତ। ଇମାନୁଏଲ ନାମର ଅର୍ଥ କ'ଣ? ଉତ୍ତରଟି ହେଲା ଆମ୍ଭମାନଙ୍କ ସହିତ ଈଶ୍ୱର। ଯୀଶୁ ଈଶ୍ୱରଙ୍କର ସୁସମାଚାର କେଉଁଠାରୁ ଘୋଷଣା ଆରମ୍ଭ କରିଥିଲେ? ଉତ୍ତରଟି ହେଲା ଗାଲିଲି। କିଏ ଆପଣା ପିତା ହେରୋଦଙ୍କ ସ୍ଥାନରେ ଜିହୁଦା ପ୍ରଦେଶର ରାଜା ହୋଇଥିଲେ? ଉତ୍ତରଟି ହେଲା ଆର୍ଖିଲାୟ। ଲେବିଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ଆଲଫି। ନାଜରିତ ନଗର କେଉଁ ଅଞ୍ଚଳରେ ଅବସ୍ଥିତ? ଉତ୍ତରଟି ହେଲା ଗାଲିଲି। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯେପରି ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।